କରୁଛି ମୋ ଚ୍ୟାନେଲ୍ ଜେସିବି ଆଣ୍ଡ ହିଟାଜି ଷ୍ଟାଇଲ୍କୁ। ଚାଲନ୍ତୁ ଦେଖିବା ଟ୍ରକ୍ରୁ 71 ମେସିନ୍ଟି କେମିତି ଓହ୍ଲାଉଛି ହିଟାଜି ମେସିନ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଟିକେ ଲାଇକ୍ କମେଣ୍ଟ ସେୟାର ନିହାତି କରନ୍ତୁ। ପାଣିପାଗ ଡ୍ରାଇ ମେସିନ୍ ଟ୍ରକ୍ରୁ ନେଉଟି ଯାଉଛି ପଲଟି ଯାଉଛି, କାରଣ ଅପଡ଼ର ଟିକେ ଗାଈ ମିଷ୍ଟେକ୍ ଟିକେ ରହିବ। ଲାଷ୍ଟକୁ ଆମ ଟ୍ରକ୍ର 3ଟା ପ୍ଲେଟ୍ ରହିବ, ଏଇଟା ଜାଣନ୍ତୁ। ଆପଣମାନେ ମେସିନ୍ ଟିକେ ଅଲଗା କରିନଥିବେ ଟ୍ରକ୍ ଉପରେ, ସେଇଟା ଟିକେ ମନେ ଦେଇ ଶୁଣନ୍ତୁ। 3ଟା ପ୍ଲେଟ୍ ନିହାତି ରହିବ ଟ୍ରକ୍ ଉପରେ।